ଯେତେବେଳେ ଆମକୁ କଷ୍ଟ ହୁଏ ସେତେବେଳେ ଗୋଟେ ମାନେ ଆମକୁ ନିଜକୁ ଠାକୁରଙ୍କୁ ଡାକିବାର ସବୁଠୁ ବେଷ୍ଟ ନାଁ ହେଉଛି ହେ ରାମ। ସୋ ସେଇ ରାମଙ୍କ ନାଁଟା ନେଇଗଲେ ଗୋଟେ ଏନର୍ଜି ମିଳେ, ଗୋଟେ ବଳ ପଳେଇ ଆସେ, ବହୁତ ବଳ ପଳେଇ ଆସେ। ସୋ ମୁଁ କହିବି ଯେ ଆପଣ ଦେଖିଥିବେ ହେ ରାମ ଆମେ ଲେଖିଛୁ କର୍ମ ହିଁ ଧର୍ମ। ସୋ ତାକୁ ନେଇକି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ, ପ୍ରକୃତ ସତ ଘଟଣାକୁ ନେଇକି ଫିଲ୍ମଟି ତିଆରି କରୁଛୁ। ଆଉ ଯେଉଁଗୁଡ଼ିକ ଗାଁ ଗହଳିରେ ଆଜିକାଲି ଯେଉଁଠି ଏଜୁକେସନ୍ ନାହିଁ ସେଠି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେଇଗୁଡ଼ିକ ଆମେ ଫିଲ୍ମରେ ଦେଖେଇଛୁ ସତ କଥାଟିକୁ। ଆଉ ପୋଷ୍ଟରରୁ ଆପଣମାନେ କିଛି ରିଲେଟ୍ କରିପାରୁଥିବେ, ସୋ ମୁଁ ସେଇଟା ବେଶୀ କିଛି ରିଭିଲ୍ କରିବିନି। ଆଉ କାହାଣୀଟି ହେଉଛି ଆମର ହିରୋ, ମୁଁ କହିବି ଏ ମୁଭିର କାହାଣୀଟି। ଆଉ ମୁଁ ସେଥିପାଇଁ ଥ୍ୟାଙ୍କ ୟୁ ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍, ଡାଇରେକ୍ଟର ବାସୁ ଭାଇଙ୍କୁ, ଯେ ଏତେ ଭଲ ଫିଲ୍ମରେ ମୋତେ ଏତେ ଭଲ କ୍ୟାରେକ୍ଟର କରିବାର ସୁଯୋଗ ଦେଇଥିବାରୁ ସୋ ବହୁତ ବହୁତ ଧନ୍ୟବାଦ। ଏହି ଚଳଚ୍ଚିତ୍ର ତ ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଥିରେ ୟୁନିକ୍ କ'ଣ ଅଛି। ତ ମୋର ଏଥିରେ ଭୂମିକା ହିରୋଇନ୍ର, ତ ଯାହାର ନାଁ ହେଉଛି ଫୁଲ। ଆଉ ସେ ଫୁଲ ଯିଏ ଯେଉଁ ଝିଅ ସେ ବହୁତ ସୁନ୍ଦର, ବହୁତ ସରଳ, ଏବଂ ସେ ଗୋଟେ ଗାଁର ଝିଅ, ଗୋଟେ ଆଦିବାସୀ ଝିଅ। ସିଏ ଏଠି ଅଛି ନା ହେ ରାମ କର୍ମ ହିଁ ଧର୍ମ, ତ ଆମେ କର୍ମ କରିଚାଲିବା ତ ଭବିଷ୍ୟତ କ'ଣ ହେବ ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ତା ଉପରେ ନେଇକି ପୁରା ଅଲଗା ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି। ଏଥିରେ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍, ଏବଂ ପ୍ରଡ୍ୟୁସର୍ ଅଛନ୍ତି ବିଜୟ କାଣ୍ଡେରୀ ସାର୍। ଏଇଟା ଏଇ ପ୍ରଡ଼କ୍ସନ୍ ବିଧିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର। ଆଶା କରୁଛି ଆପଣମାନେ ଏଇ ମୁଭିଟି ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ମୋର କୋଷ୍ଟାର ଅଛନ୍ତି ସୁପରଷ୍ଟାର, ଆପଣମାନେ ତ ସମସ୍ତେ ଜାଣିଥିବେ ସମ୍ବିତ ଆଚାର୍ଯ୍ୟ। ଆଣ୍ଡ ସମସ୍ତେ ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ପୁରା ସୁଟ୍ ଆମେ କୋରାପୁଟ ସେଇ ପାହାଡ଼, ସେଇ ଜଙ୍ଗଲ, ସେଇ ନେଚର ଭିତରେ ଆମେ ସୁଟ୍ କରୁଛେ, ଯାହାକି ମୋତେ ବହୁତ ପସନ୍ଦ। ଆଣ୍ଡ ମୁଁ ଆଗରୁ ବି ଥରେ କହିଥିଲି ଆଇ ଥିଙ୍କ ମାନେ ଆର୍ଲିନ୍ର ଯେମିତି ମାନେ ଯେମିତି ପ୍ରେମିକର ପ୍ରେମିକ ହୋଇଥାଏ ସେମିତି ଆର୍ଲିନ୍ର ହେଉଛି ନେଚର, ମାନେ ମୋ ପ୍ରେମିକ ହେଉଛି ନେଚର। ତ ଆମେ ସେଇ ନେଚର ଭରା ସେଇ ପ୍ରକୃତି ଭିତରେ ଆମେ ସୁଟିଂ କରିକି କରୁଛୁ।